ଶ୍ରୀଯୁକ୍ତ ଅମୂଲ୍ୟ ଚରଣ ତ୍ରିପାଠୀ। ବର୍ତ୍ତମାନ ଆମେ ସଭାକାର୍ଯ୍ୟ ଆରମ୍ଭ କରିବା। ଏହି ଅବସରରେ ମୁଁ ଅନୁରୋଧ ରଖିବି ଶ୍ରୀଯୁକ୍ତ ଅମୂଲ୍ୟ ଚରଣ ତ୍ରିପାଠୀ ମହୋଦୟଙ୍କୁ ଆଜିର ସଭା ପରିଚାଳନା କରିବା ପାଇଁ। ଶ୍ରୀଯୁକ୍ତ ଅମୂଲ୍ୟ ଚରଣ ତ୍ରିପାଠୀ। ଯାଉ ଆଜି ଏଇ ପବିତ୍ର ଶୁଭ ସନ୍ଧ୍ୟାରେ ଗାଁର ପିଲାମାନେ ଯେଉଁ ନାଟକଟି ପରିବେଷଣ କରିବା ପାଇଁ ଯାଉଛନ୍ତି, ଆମର ସେଥିରେ ଜଳଧର ବାବୁଙ୍କୁ ଆମେ ନିମନ୍ତ୍ରିତ ଅତିଥି ଭାବରେ ପାଇଥିବାରୁ ବହୁତ ଆନନ୍ଦିତ ଏବଂ ଗର୍ବିତ। ଏବଂ ଗାଁ ସଭାପତି, ଆମ ଛୋଟ ଗାଁ ଇଏ, ପିଲାମାନେ ସଦାବେଳେ ଛୋଟ ଗାଁର ଆମେ ଲୋକ ଅଭାବ ସମସ୍ୟା ଭିତରେ ପଡ଼େ, ତଥାପି ତାଙ୍କର ବହୁ ସମୟ ନଷ୍ଟ କରି ଗାଁଟିକି ଏ ନାଟକଟିକୁ ସାହାଯ୍ୟ କରୁଛନ୍ତି। ସମସ୍ତ ଗ୍ରାମବାସୀ ସହଯୋଗର ସହଯୋଗରେ ଆଜି ନାଟକଟି ପରିବେଷଣ ହେବା ପାଇଁ ଯାଉଛି। ମୁଁ ଆମର ବସନ୍ତ ବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆମର ନାଟ୍ୟ ନିର୍ଦ୍ଦେଶନା, ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ଏହି ଶୀତ ସନ୍ଧ୍ୟାର ମୋର ହରିପୁର ଶାସନର ସମସ୍ତ ମା ଭଉଣୀ, ଦଦା, ଖୁଡ଼ି, ଜନତା ଜନାର୍ଦ୍ଦନ, ପଞ୍ଚ ପରମେଶ୍ୱର ନର ନାରାୟଣ, ଆଗରେ ବସିଥିବା ଭଦ୍ରଲୋକ ଯଥା ଈଶ୍ୱର ତୁଲ୍ୟ ମଣିଷମାନଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମଞ୍ଚରେ ଉପସ୍ଥିତ ଥିବା ଏହି ଗ୍ରାମର, ଏହି ଅଞ୍ଚଳର ମହାନ ମହାନ ବ୍ୟକ୍ତିଙ୍କର ପାଦ ତଳେ ମୋର ସମସ୍ତଙ୍କର କୋଟି କୋଟି ପ୍ରଣାମ। ଧନ୍ୟବାଦ ଦେବି ହରିପୁର ଶାସନର ମା ଶ୍ରୀରାମଚଣ୍ଡୀ କ୍ଲବର ମୋର ସମସ୍ତ କଳାକାର, ସମସ୍ତ ସଦସ୍ୟ ଏବଂ ମୋର ମା ଭଉଣୀ ସମସ୍ତଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ନାଟକ ହେଉଛି ପଦେ, Drama is the criticism of human life. ନାଟକ ହେଉଛି ଜୀବନର ବାସ୍ତବତା। ନାଟକର ପ୍ରତିଦିନର ଘଟଣା, ଦୁର୍ଘଟଣା, ଘାତ ପ୍ରତିଘାତ, ସଂଘାତ, ଜୀବନର ପ୍ରତ୍ୟେକ ଜିନିଷକୁ ନାଟକ ମାଧ୍ୟମରେ ପ୍ରତିଫଳନ କରିଛନ୍ତି ନାଟ୍ୟକାର। ବେଶୀ କହିବିନି। ଶୀତ ରାତି, ଯଦି ଛୋଟ ଛୁଆଟିଏ ମୁଁ ନାଟକ ଶିଖୁଛି, ନାଟକ ଶିଖେଇ ନାହିଁ, ଯଦି କିଛି ମୋର ଭୁଲ ଥାଏ ମୁଁ ଆପଣମାନଙ୍କ ଗୋଡ଼ ତଳେ କ୍ଷମା ଭିକ୍ଷା କରୁଛି। ସ୍ୱଳ୍ପ ଦିନ ସମୟ, 4ଟି ଦିନ ସମୟ ଆସିଥିଲି 14, ସେଦିନ ଗୋଟିଏ ଓଳି ରିହର୍ସାଲ କରିଛି, 15 ଦିନ ଗୋଟିଏ ଓଳି ଆସିଲି।